ନମସ୍କାର, ଜୟ ଜଗନ୍ନାଥ। ଏଇଟା ଗୋଟେ ଯକ୍ଷ ପ୍ରଶ୍ନ ସମସ୍ତଙ୍କ ପାଇଁ ଥାଏ, କର୍ମ ବଡ଼ ନା ଭାଗ୍ୟ ବଡ଼। ପ୍ରାୟ ସମସ୍ତେ ଶୁଣୁଥିବେ ଯେ କର୍ମ କେତେକ କହନ୍ତି କର୍ମ ବଡ଼, କେତେକ କହନ୍ତି ଭାଗ୍ୟ ବଡ଼। ମୋର ସୀମିତ ଜ୍ଞାନ ଜ୍ୟୋତିଷରେ ଯାହା ଅଛି ସେଇ ହିସାବରେ 3, 6, 10, 11 ଭାବ ଏଗୁଡ଼ିକୁ ଉପଚୟ ଭାବ କୁହନ୍ତି। ଉପଚୟକ ଭାବ କ'ଣ? ଯେଉଁଟା ପରିବର୍ତ୍ତନଶୀଳ, ସମୟ ସହିତ ଯେ ବଢ଼ି ବଢ଼ି ଚାଲେ। ଏଇସବୁ ଭାବରେ ଯାହା ଗ୍ରହ ଅଛି ସେସବୁ ବିଷୟରେ ଆମେ କିଛି ଭବିଷ୍ୟତରେ ପରିବର୍ତ୍ତନ କରିପାରିବା। ଯେମିତି କେତେକ ଜିନିଷ ଆମେ କିଛି ଚାହିଁଲେ ପରିବର୍ତ୍ତନ କରିପାରିବାନି, ଯେମିତି ଗୋଟେ ଲୋକର ଜନ୍ମସ୍ଥାନ, ତା'ର ମାତା ପିତା, ରଙ୍ଗ, ରୂପ, ଯେଉଁଟା ସ୍ଥିର କେନ୍ଦ୍ର ଭାବ ବା ସ୍ଥିର ଭାବ, ସେଥିରେ କିଛି ପରିବର୍ତ୍ତନ କରାଯାଇ ପାରିବନି। ଆଉ ଯେଉଁ ଏଇ 4ଟା ଘର ରହିଲା, ମାନେ ଆମ 12 ଭାବରୁ 4 ଭାଗ, 4ଟା ଭାବ ରହିଲା, ପାଖାପାଖି 33% ଜିନିଷକୁ ଆମେ ଆମ କଣ୍ଟ୍ରୋଲରେ ରଖିପାରିବା। ତୃତୀୟ ଭାବରୁ ଆମେ ଆମର ବନ୍ଧୁ, ସାଙ୍ଗସାଥି, ପରାକ୍ରମ, ଷଷ୍ଠରୁ ରୋଗ, ରିପୁ, ଋଣ ଏଗୁଡ଼ିକ ଦେଖିବା। ଦଶମ ଭାବରେ ଆମେ ଆମର କର୍ମସ୍ଥାନ, ଆଉ ଏକାଦଶରେ ଆମର ଆୟ, ଏଗୁଡ଼ିକ ନିଜର ପ୍ରଚେଷ୍ଟା ବଳରେ ଚେଞ୍ଜ କରିହେବ। ଜୟ ଜଗନ୍ନାଥ।